ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜାୟକ। ଆଜିର ଭିଡ଼ିଓରେ ଆମେ ବନେଇବାକୁ ଯାଉଛୁ ପନିର ମସାଲା, ଏକଦମ କ୍ରିମି ଆଉ ଟେଷ୍ଟି ସହ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି। ତେଣୁ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ 1 କପ୍ ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଗୋଟେ କଟା ଗାଜର, ଦୁଇଟି କଟା ଆଳୁ ପକାଇ ତାକୁ ଭଲ ଭାବେ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଲା ପରେ ସେଥିରେ ଗୋଟେ କଟା କ୍ୟାପ୍ସିକମ୍ ଆଡ୍ କରିବା। ହାଲକା ବ୍ରାଉନ୍ କଲର୍ ଆସିବା ପରେ ଏହାକୁ ଗୋଟେ ପ୍ଲେଟରେ ବାହାର କରି ରଖିଦେବା। ଏବେ ସେକେଣ୍ଡ ଷ୍ଟେପ୍ରେ ପନିରକୁ ଫ୍ରାଏ କରିବା। ସେଥିପାଇଁ ମୁଁ 500 ଗ୍ରାମ ପନିର ନେଇଛି। ଏହାକୁ ମଧ୍ୟ ହାଲକା ବ୍ରାଉନ୍ ହେଲା ପରେ ପ୍ଲେଟରେ ବାହାର କରିଦେବା। ଏବେ ଥାର୍ଡ ଷ୍ଟେପ୍ରେ ଆମେ ରେସିପିର ଗ୍ରେଭି ରେଡ଼ି କରିବା ପାଇଁ 100 ଗ୍ରାମ ଚାରମଗଜ, 60ରୁ 70 ଗ୍ରାମ କାଜୁ ଆଉ ଅଳ୍ପ କିଛି କଟା ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦୁଇଟି କଟା ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଫୋର୍ଥ ଷ୍ଟେପ୍ରେ କିଛି ଲବଙ୍ଗ, ଗୋଟେ ତେଜପତ୍ର, ତିନୋଟି ଗୁଜୁରାତି, ଦୁଇରୁ ତିନିଟା ଡାଲଚିନି, ଦୁଇଟି ଷ୍ଟାର ମସଲାକୁ ତେଲରେ ଅଳ୍ପ ସମୟ ଫ୍ରାଏ କରିବା। ଦେନ୍ ସେଥିରେ କାଜୁ ଚାରମଗଜ ପେଷ୍ଟକୁ ଆଡ୍ କରିବା। ଏଥିରେ କିଛି ପାଣି ଆଡ୍ କରି ଭଲ ଭାବରେ କଷିବା। 2ରୁ 3 ମିନିଟ୍ ପରେ ଏଥିରେ ଟମାଟର ପେଷ୍ଟକୁ ଆଡ୍ କରି ମିକ୍ସ କରିଦେବା। ଏବେ ସେଥିରେ 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ରେଡ୍ ଚିଲି ପାଉଡର, 1 ଚାମଚ ଧନିଆ ପାଉଡର, 1 ଚାମଚ ପନିର ମସଲା ପକାଇ ଏହାକୁ ଭଲ ଭାବେ ମିକ୍ସ କରିବା। ମସଲା ଟିକେ କଷି ହେଲା ପରେ ଏଥିରେ ଗ୍ରୀନ୍ ମଟର ଆଡ୍ କରିବା। ଏଥିରେ କିଛି ପାଣି ଆଡ୍ କରି ଏହାକୁ କଷିବା, କାହିଁକି ନା ମସଲା କଡ଼େଇରେ ଲାଗିଯିବାର ସମ୍ଭାବନା ରହିଛି। ଏହାକୁ 15ରୁ 20 ମିନିଟ୍ କଷିବ। ମସଲା କଷି ହେଲା ପରେ ସେଥିରେ ଭାଜିକି ରଖିଥିବା ପନିର ଆଉ ଭେଜିଟେବୁଲକୁ ଆଡ୍ କରି ମିକ୍ସ କରିବା। ଏବେ ସେଥିରେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ପାଣି ଆଡ୍ କରିବେ। ମୁଁ ଏଠି 1 କପ୍ ପାଣି ନେଇଛି। ଏବେ ଲାଷ୍ଟ ଷ୍ଟେପ୍ରେ ଏହା 5 ମିନିଟ୍ ଫୁଟିବା ପରେ ଏଥିରେ ଗରମ ମସଲା ଆଉ ମେଥି ପତ୍ର ଆଡ୍ କରି ମିକ୍ସ କରିବେ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ପନିର ମସଲା ପୁରା ରେଡ଼ି ହେଇଗଲା, ସଫ୍ଟ ପନିର, କ୍ରିମି ଗ୍ରେଭି ଆଉ ବାଲାନ୍ସ ସ୍ପାଇସି ସହ। ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଏଭଳି ନୂଆ ନୂଆ ଓଡ଼ିଆ ରେସିପି ପାଇଁ ଉତ୍କଳ ଜାୟକାକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏହି ପନିର ମସଲା କେମିତି ଲାଗିଲା ଆଉ ନେକ୍ସଟ ଭିଡ଼ିଓରେ କେଉଁ ରେସିପି ଦେଖିବାକୁ ଚାହାନ୍ତି।